ହ୍ୟାଲୋ ଫ୍ରେଣ୍ଡସ୍, ରୋଜିର ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ଏବେ 8:30 ବାଜିଛି, 8:35 ହେଇଛି। ରୋହନ ପାଠ ପଢ଼ୁଛି, ତ ମୁଁ ତାକୁ ଲେଖା ଦେଇକି ଆସିଛି, ତା ପାଠ ପଢ଼ୁଛି। ତ ଆଜି ଶନିବାର। ତ ଏଠି ମୁଁ ପନିର କି ବସେଇକି ଯାଇଥିଲି ତେଲରେ। ତ ଆଜି ଟିକେ ପନିର ତରକାରୀ କରିବି, ତ କାଜୁ ବଟା ଦେଇକି ସିମ୍ପଲ୍ରେ କରିବି। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଭାବିଲି। ଆଜି ଡିନର୍ରେ ଆମର ପନିର ଆଉ ରୁଟି। ତ ଏଠି ମୁଁ ତେଲରେ କିଛି ବି ଇଏ କରୁନି, ବେଶୀ ଇଏ କରୁନି। ତ ଦେଖନ୍ତୁ, ଟିକେ ଚିନି ଦେଇକି ମୁଁ ଗୋଟା ମସଲା ଦେଇକି ଏଠି ଅଦା, ପିଆଜ, ରସୁଣକୁ ବାଟି ଦେଇଥିଲି, ତ ଏଠି ପକାଇ ଦେଉଛି। ତ ଏଠି ହେଲା ପରେ ଏଠି ମୁଁ ରଖିଛି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ପକାଇ ଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି ତ ମସଲାକୁ। ତ ଏଠି ହେଇଗଲା ପରେ ଟିକେ ଲୁଣ, ହଳଦୀ ଆଉ କିଛି କାଶ୍ମୀର ରେଡ଼୍ ଚିଲି ଦେବି, ଜିରା ଗୁଣ୍ଡ, ତ ଏଇଟା ସବୁ ପକାଇ ଦେଉଛି। ତ ଏଇଟା ପକାଇ ସାରିଲା ପରେ, ଭଲ ଭାବରେ କଷି ସାରିଲା ପରେ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଲା ପରେ ଆକୁ ଭଲ ଭାବରେ ମିଶାଇ ଦେବି। ତ ଏଠି ସିମ୍ପଲ୍ରେ କରୁଛି। ତ କାଜୁ ବଟା ଦେବି ଏଠି। ଏଠି ଦେଖନ୍ତୁ, ଏଠି କାଜୁ ବଟା ମୁଁ ରଖିଥିଲି ବାଟିକି। ତ ଏଇଟା ହେଇଗଲା ପରେ ମସଲାଟା ମୁଁ କାଜୁ ବଟା ଦେଇଦେଉଛି, ତାକୁ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ଦେଲା ପରେ ଏଇଟା ଟିକେ ଫୁଟିଗଲା ପରେ ମୁଁ ଏଥିରେ ପନିରକୁ ଆଡ଼୍ କରିବି। ଏଠି ଟିକେ ଲୁଣ ପକାଇ ଦେଉଛି, ଅଳ୍ପ ଲୁଣ। ତ ଏଠି ଲୁଣ ଦେଇ ସାରିଲା ପରେ ଭଲ ଭାବରେ କଷି ଦେଉଛି। ତ ଆଜି ରୋହନ ବାପା କହିଲେ ଆଜି ଟିକେ ପନିର ସହିତ ରୁଟି, ଗରମ ଗରମ ରୁଟି ଖାଇବାକୁ। ତ ରୋହନ ପାଠ ପଢ଼ୁଛି। ଏଠି ପନିରଟାକୁ ମୁଁ ଭାଜି ଦେଇଥିଲି ଭଲ ଭାବରେ, ତ ଏଠି ମୁଁ ପକାଇ ଦେଉଛି। ତ ପନିର ତରକାରୀ ରେଡ଼ି। ସିମ୍ପଲ୍ରେ ମୁଁ କରିଛି ଏଇଟା। ତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗୁଥାଏ, ତ ବହୁତ ଭଲ ବାସ୍ନା ବି ଆସୁଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ନା? ତ କାଜୁ ବଟା ଦେଇକି କଲେ ବହୁତ ଭଲ ଲାଗିଥାଏ ଟିକେ ତ ଖାଇବାକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି। ତ ଗୋଟେ ଇଏରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସୁନ୍ଦର ଲାଗୁଛି। ତ ଗରମ ଗରମ ଖାଇବା। ତ ରୁଟି ବନେଇନି, ରୁଟି କରିବି ଏବେ, ରୁଟି ଗରମ ଗରମ ଖାଇବୁ। ପଢ଼ୁଛି ରୋହନ, ପଢ଼ା ସରିଲା ପରେ ଆମେ ଖାଇବୁ। ରହୁଛି ଏବେ, ବାଏ ବାଏ।